କହିଲେ ଆମ ଘରେ ଯାଇକି କହିଲେ ଯେ କାଲି କହିଲେ କାଲି କହିଲେ ମୁଁ ଜବ୍ ସମସ୍ତଙ୍କୁ କାମରେ ନେଇ ଲଗଉଛି, ମାନେ ପିଲା ନେଇକି ବାଙ୍ଗଲୋରରେ ବି ଲଗେଇଛି, ଭୁବନେଶ୍ୱରରେ ବି ଲଗେଇଛି। ତା ମମି ହିରୋଙ୍କ ସହିତ, ମମି ଆଉ ପାପାଙ୍କ ସହିତ କଥା ହେଲେ କଥା ହେଲେ କହିଲେ ତମ ଝିଅ କହିଲେ ତମ ଝିଅ ପାଠ ଏତେ ପଢ଼ୁଛି ନା, ସେ ସୁପରଭାଇଜର୍ରେ କାମ କରିପାରିବ, 17,000 ଟଙ୍କା ଫାର୍ଷ୍ଟ ଷ୍ଟାର୍ଟିଂ ତାର ସାଲାରୀ ଆସିବ। ତମେ ଯଦି ଚାହିଁବ ବି ବିଶ୍ୱାସ ଯଦି ହେଉନି ତାହେଲେ 2 ମାସର ଆଡ଼ଭାନ୍ସ ବି ରଖ, ଏମିତି ବି ସେ କହିଥିଲେ। ତା'ପରେ ଆଡ଼ଭାନ୍ସ କହିଲେ ଆମେ କହିଲୁ ନାଇଁ, ଆମେ ଯାଇକି ବୁଲିବାଲି ଦେଖି ସାରିଲା ପରେ ଯାଇକି ଇଏ କରିବୁ। ତା'ପରେ ମୁଁ କହିଲି ଘରେ କହିଲେ ଜିନିଷ ପତ୍ର ନେଇଯାଇଥା, ଯଦି ବୁଲିବାଲି ଦେଖି ଭଲ କାମ ହେଇଥିଲେ ତାହେଲେ ରହିବୁ, ନହେଲେ ନାହିଁ ପଳେଇ ଆସିବୁ ବୋଉ ସହିତ। ବାସ୍ ମୁଁ ଏତିକି ଖାଲି ଆସିଛି। ମମିଙ୍କୁ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇଲୁ ଆମେ, ଭୁବନେଶ୍ୱର ଷ୍ଟେସନରୁ କଥା କହିକି ତାଙ୍କୁ 1500 ଟଙ୍କା ଦେଇକି ସେ ଏମିତି କାମ କରିଥିଲେ, କହିଥିଲେ ଯେ ପିଲା ଆଣିଲେ ତମକୁ ବେଶୀ କମିଶନ ମିଳିବ, ତମର ଏମିତି ଉପୁରି ଫୁପୁରି ହେଇକି 25,000 ଖଣ୍ଡ ଟଙ୍କା ହେଇଯିବ, ଏମିତି ବି କହିଥିଲେ। ତା'ପରେ କହିଲେ ଯେ କହିଲେ ମମିକୁ କହିଲେ ଯେ ତମକୁ ପଇସା 1500 ଟଙ୍କା ଦେଉଛି, ମାଉସୀ ମୋ ଉପରେ ବିଶ୍ୱାସ ରଖ, ତମ ଝିଅକୁ ଛାଡ଼ି ଦେଇକି ଯାଅ। ସିଏ କହୁଛି, ମୁଁ ଏତିକି ଶୁଣୁଛି, ମମି ଘରକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଏଇଠି କେଉଁଠି ହଷ୍ଟେଲ ତାଙ୍କୁ ରଖିଛି କାଳେ, ବାଟ ଖର୍ଚ୍ଚ କରିକି ଆଣିଲା, ଖାଇବାକୁ ବି ଦେଲା, କହିଲା ଆଗକୁ ଆଡ଼ଭାନ୍ସ ନେ, ତୁ ରହିବୁ ହଷ୍ଟେଲରେ, ତୋର କ'ଣ କିଣି କିଛି କିଛି କ'ଣ କିଣାକିଣି କରିବାକୁ ଥା, ତାକୁ ବି କହିଛି। ଏମିତି କହିକି ଆମେ କହିଲୁ ଏତେ ପଇସା ଦେଇକି ଯାହାର ଜଣଙ୍କର ଫାଇଦା ନଥିବ ସେ ଆମକୁ ନେଇ କାମ କରିବ କି? ତା'ପରେ ମୁଁ ଡାଉଟ୍ କରିଥିଲି, କିନ୍ତୁ ମା' ବିଶ୍ୱାସ କରି ତାକୁ ନେଇକି ଆସ, ମାଆଙ୍କ ବିଶ୍ୱାସରେ ମୁଁ ଆସିଥିଲି, ମାଆଙ୍କ ସହିତ ଏମିତି ବିଶ୍ୱାସ କଲା। ତା'ପରେ ମୁଁ ମାଇଣ୍ଡ ମାନେ ଥଣ୍ଡା ରଖିଲି, କହିଲି ଆଚ୍ଛା ହଉ ଠିକ୍ ଅଛି, ମୁଁ ତମ କଥାରେ ସବୁ କଥା ରାଜି ଅଛି, କହିଲା ହଉ ଠିକ୍ ଅଛି, ସନ୍ଧ୍ୟା ହେଇଯିବ, ଆମ ଏଇଠି ଗୋଟେ ମନ୍ଦିର ଅଛି, ସେଠି ଯାଇକି ବାହା ପଡ଼ିକି କାଲି ସକାଳୁ ବାଙ୍ଗଲୋର ପଳେଇବା ବୋଲି ଏତିକି କହିଥିଲା। ବାସ୍ ମୁଁ ବସିଥିଲି, ଆରାମସେ ବସିଥିଲି। ତା'ପରେ ମୋ ହାତ ଗୋଟେ ବସିକି ଖାଲି ଛାଇନି ହେଇଗଲା, ମୁଁ ତାକୁ ଖାଲି ମୁଣ୍ଡରେ ବାଡ଼ି ଦେଇଛି, ସେ ବେହୋସ ହେଇଗଲା, ବେହୋସ ହେଇଗଲା ନା, ମୋ ତଣ୍ଟିକି ଜାବୁଡ଼ି ଥିଲା, ତାକୁ ଗୋଟେ ମୁହଁରେ ଜାବୁଡ଼େ ମାରିଲି, ସେ ଦୌଡ଼ି ପଳେଇଗଲା। ମୁଁ ସେଠି ବ୍ୟାଗ୍ ଦୁଇଟା ଧରିକି ଦୌଡ଼ିକି ଆସିଲି, ସେପଟରେ ବ୍ୟାଗ୍ ପଡ଼ିଛି, ମୋବାଇଲ ସେଠି ପଡ଼ିଛି, ଚପଲ ବି ପଡ଼ିଛି ସେଠି, ସେଠି ସେ ଯେଉଁ ଗଛଟା ଅଛି, ତା'ପରେ ଚଢ଼ିକି ମୁଁ ଆସିକି ଯେତେବେଳେ ଜମ୍ପ କରି ଡେଇଁଲି, ମୋ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି ଆଜ୍ଞା, ମୁଁ ଚାଲିପାରୁନି। ସେ ପିଲାଟା ସେଇଠି ଅଛି, ସେ ପିଲାଟା ପଳେଇଗଲା, ସିଆଡ଼କୁ ପଳେଇଗଲା, ମୁଁ ଇଆଡ଼କୁ ଆସିଲି, ଯେତେବେଳେ ତାକୁ ମାରିକି ଯେତେବେଳେ ପଳେଇ ଆସିଲି, ତାର ବ୍ଲଡ଼ ବାହାରିଲା ମୁହଁରୁ, ସେତେବେଳେ ସେ ସେତେବେଳେ ପଳେଇଗଲା। ସେ ପିଲାର ନା ଆଡ୍ରେସ୍ ଆଡ୍ରେସ୍ ଫୋନ୍ ନମ୍ବର କିଛି? ଫୋନ୍ ନମ୍ବର ମୋ ମୋବାଇଲରେ ଅଛି, ତାଙ୍କ ଘର ହେଲା ମାନପୁର, ବାପି ଜେନା ତାଙ୍କର।